Good morning. ଆମେ ପ୍ରିଭିୟସ୍ କ୍ଲାସ୍ରେ କାଣ୍ଡର କାର୍ଯ୍ୟ ପର୍ଯ୍ୟନ୍ତ ପଢ଼ିଥିଲେ। ତ କାଣ୍ଡର କାର୍ଯ୍ୟ ଗୁଡ଼ିକ ମଧ୍ୟ ବ୍ଲାକ୍ ବୋର୍ଡ଼ରେ ଲେଖିଥିଲେ। ଆଜି ଆମେ ପଢ଼ିବା ପତ୍ରର କାର୍ଯ୍ୟ। ମୁଁ ପତ୍ରର କାର୍ଯ୍ୟ ବିଷୟରେ ତୁମକୁ ସମ୍ୟକ ଧାରଣା ଦେଇଥିଲି ପୂର୍ବ କ୍ଲାସ୍ରେ। ତ ପତ୍ର ମାନେ କ'ଣ ନା ପତ୍ର ଦ୍ୱାରା ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ, ପତ୍ର ଦ୍ୱାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ପତ୍ରକୁ ମଧ୍ୟ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଏବେ ଦେଖିବା, ତ ପତ୍ରର ସବୁଜ ଅଂଶରେ ସବୁଜ କଣା ବା ହରିତଲବକ ଥାଏ। ତ ପତ୍ରର ରଙ୍ଗ ଯେଉଁ ରହିଛି ସବୁଜ, କେଉଁଥିପାଇଁ ସବୁଜ ନା ପତ୍ରରେ ହରିତଲବକ ନାମକ ଏକ ବର୍ଣ୍ଣ କଣା ରହିଛି ବା ସବୁଜ କଣା ରହିଛି, ସେଥିପାଇଁ ପତ୍ରର ରଙ୍ଗ ହେଉଛି ସବୁଜ। ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ତ ପତ୍ର ଭିତରକୁ ଯେଉଁ ବାୟୁ ଯାଉଛି, ତାହା କିପରି ଭାବରେ ଯାଉଛି ନା ପତ୍ରରେ କିଛି ସୂକ୍ଷ୍ମ ଛିଦ୍ର ରହିଛି, ସେ ଛିଦ୍ର ଦେଇକି ବାୟୁ ପତ୍ର ଭିତରକୁ ଯାଇଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମୂଳ ଯେଉଁ ଜଳ ଶୋଷଣ କରିଥାଏ, ତାକୁ ନେଇ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ ନା ଶ୍ୱେତସାର ନାମକ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଏହାକୁ କୁହାଯାଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଉଛି ନା ଗଛର ପତ୍ରରେ ରହିଛି ସବୁଜ କଣା ଏବଂ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଚେର ସାହାଯ୍ୟରେ ମାଟିରୁ ଜଳ ସଂଗ୍ରହ କରିଥାଏ ଏବଂ ସୂର୍ଯ୍ୟଙ୍କ ଆଲୋକର ଉପସ୍ଥିତିରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ତାକୁ କୁହାଯାଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଏଇଟା, ଏହାଦ୍ୱାରା ଉଦ୍ଭିଦ କ'ଣ କରେ ନା ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। କେତେବେଳେ କରିଥାଏ? ଦିନରେ, କାରଣ ସୂର୍ଯ୍ୟଙ୍କ ଆଲୋକ ଉପସ୍ଥିତିରେ କରେ ଯେହେତୁ, ସେଇଟା ଦିନରେ ହିଁ କରିଥାଏ। ଦେଖ, ଏଇ ଗୋଟେ ଚିତ୍ର ରହିଛି। ତାହେଲେ ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି ନା ଯେଉଁ ଚେର ରହିଛି, ମାଟିରୁ ଜଳ ସଂଗ୍ରହ କଲା। ତ ଗଛ ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କଲା ଏବଂ ପତ୍ରର ଯେଉଁ ସବୁଜ କଣିକା ରହିଛି, ତା'ର ଉପସ୍ଥିତିରେ କ'ଣ କଲା? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ଯେପରି ଆମେ ଶ୍ୱାସକ୍ରିୟାରେ ଭିତରକୁ ବା ଶରୀର ଭିତରକୁ ଯେଉଁ ବିଶୁଦ୍ଧ ବାୟୁ ବା ଅମ୍ଳଜାନ ଗ୍ୟାସ୍କୁ ନେଉଛେ, ତ ତାକୁ ଆମର କୁହାଯାଉଛି ଶ୍ୱାସକ୍ରିୟା, ଶ୍ୱସନ କୁହାଯାଉଛି। ଏବଂ ବାହାରକୁ ଆମେ କ'ଣ ଛାଡ଼ୁଛେ? ଅଙ୍ଗାରକାମ୍ଳ ବା ଦୂଷିତ ବାୟୁ ଛାଡ଼ୁଛେ। ତ ଆମେ ଯେଉଁ ବାୟୁକୁ ବାହାରକୁ ଛାଡ଼ୁଛେ ବା ଆମର ନିଶ୍ୱାସରେ ଯେଉଁ ବାୟୁକୁ ଆମେ ବାହାରକୁ ଛାଡ଼ୁଛେ, ସେଇ ବାୟୁକୁ ଉଦ୍ଭିଦ ତା'ର ଶରୀର ଭିତରକୁ ଗ୍ରହଣ କରେ ଏବଂ ଆମେ ଯେଉଁ ବାୟୁକୁ ଆମର ଶରୀର ଭିତରକୁ ନେଉଛେ ନାସା ପଥ ଦେଇ, ଉଦ୍ଭିଦ ସେଇ ବାୟୁ ବା ଗ୍ୟାସ୍କୁ ତା'ର ଶରୀରରୁ ବାହାରକୁ ନିଷ୍କାସିତ କରିଥାଏ। ଦେଖ, ଏଠି ରହିଲା ଯେଉଁ ଅଙ୍ଗାରକାମ୍ଳର ତୀର ଚିହ୍ନଟା ଉଦ୍ଭିଦ ମଧ୍ୟକୁ ଯାଇଛି, ତାମାନେ ଉଦ୍ଭିଦ ୟାକୁ ଗ୍ରହଣ କରୁଛି। କିନ୍ତୁ ଅମ୍ଳଜାନ ଯେଉଁ ବାୟୁଟାକୁ ଆମେ ଗ୍ରହଣ କରୁଛେ, ତାକୁ ଉଦ୍ଭିଦ ତ୍ୟାଗ କରୁଛି। ତ ଏଇଟା କେତେବେଳେ ହେଉଛି ନା ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ତ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେତେବେଳେ କ'ଣ ହୁଏ ନା ଅଙ୍ଗାରକାମ୍ଳକୁ ନିଏ, ଅମ୍ଳଜାନକୁ ଛାଡ଼ିଦିଏ। କିନ୍ତୁ ଯେତେବେଳେ ଉଦ୍ଭିଦ ଶ୍ୱାସକ୍ରିୟା କରେ, ଯେପରି ଭାବରେ ଆମେ ଅମ୍ଳଜାନ ଗ୍ୟାସ୍କୁ ଭିତରକୁ ନେଉଛେ, ଅଙ୍ଗାରକାମ୍ଳକୁ ବାହାରକୁ ଛାଡ଼ୁଛେ, ସେଇଭଳି ଭାବରେ ଉଦ୍ଭିଦ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବାହାରକୁ ଛାଡ଼େ, ଅମ୍ଳଜାନ ଗ୍ୟାସ୍କୁ ଶରୀର ଭିତରକୁ ନେଇଥାଏ। ତାହେଲେ ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ତ ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶୋଷଣ ସମୟରେ ତା'ଠାରୁ ଅଧିକ ପରିମାଣର ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଯଦି ଆମେ ଗଛ କାଟିଦେବା, ତାହେଲେ ଯେଉଁ ଆମେ ଯେଉଁ ଅମ୍ଳଜାନ ଗ୍ୟାସ୍ ବା ଯେଉଁ ବିଶୁଦ୍ଧ ବାୟୁକୁ ଗ୍ରହଣ କରୁଛେ, ତା'ର ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ର ମାତ୍ରା ବଢ଼ିଯିବ, ଯାହାଦ୍ୱାରା ଆମ ଶରୀରରେ ତା'ର କୁପ୍ରଭାବ ପଡ଼ିବ। ଦେଖ, ଉଚ୍ଛେଦନ ପ୍ରକ୍ରିୟା। ତାହେଲେ ଉଚ୍ଛେଦନ ପ୍ରକ୍ରିୟା କ'ଣ ନା ଯେଉଁ ପ୍ରକ୍ରିୟାରେ ଗଛର ଅଦରକାରୀ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲି ଯାଇଥାଏ, ତାକୁ କୁହାଯାଏ ଉଚ୍ଛେଦନ ପ୍ରକ୍ରିୟା। ତାହେଲେ ଜଙ୍ଗଲ କାଟିଦେଲେ ବର୍ଷା କମିଯିବ କାହିଁକି? ଏହାର କାରଣ ତୁମେମାନେ ଲେଖିବ ଯେ ଗଛ ଯେଉଁ ରହିଛି, ଉଦ୍ଭିଦ କିଛି ଜଳ, ଉଦ୍ଭିଦ କିଛି ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଯଦି ଆମେ ଗଛ କାଟିଦେବା, ତାହେଲେ କ'ଣ ହେଇଯିବ ନା ବର୍ଷାର ପରିମାଣ ମଧ୍ୟ କମିଯିବ। ତ କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ରହିଲା କଖାରୁ ଗଛର ପତ୍ର, ତାପରେ ରହିଲା ପୋଇ ପତ୍ରର, ପୋଇ ପତ୍ର, ତ ଏମିତି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏମିତି କିଛି ଗୁଡ଼ିଏ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତ ପତ୍ର କାର୍ଯ୍ୟ ମଧ୍ୟ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଫୁଲ ଏବଂ ଫଳ ବିଷୟରେ ପଢ଼ିବା।